ଯେତେବେଳେ ଭଗବାନଙ୍କର ନାମ ଗ୍ରହଣ କରନ୍ତି ତ ଆମେ ଜାଣିଛନ୍ତି କି ଚାରିଟି ଯୁଗ ଅଛି। ଯୁଗ ଚକ୍ରରେ ସତ୍ୟ ଯୁଗରେ ତପସ୍ୟା, ତ୍ରେତୟା ଯୁଗରେ ଯଜ୍ଞର ବିଧି, ଆଉ ଦ୍ୱାପର ଯୁଗରେ ଅର୍ଚ୍ଚନାର ବିଧି। କିନ୍ତୁ କଳି ଯୁଗର ଲୋକମାନଙ୍କର ପତିତ ଅବସ୍ଥାକୁ ଲକ୍ଷ୍ୟ କରିକି ଭଗବାନ ନିଜେ ଚୈତନ୍ୟ ମହାପ୍ରଭୁ ହରିନାମକୁ ପ୍ରଦାନ କରିବା ପାଇଁ ଆସିଛନ୍ତି। ତ ଏଇ ସଂକୀର୍ତ୍ତନରେ ଚୈତନ୍ୟ ମହାପ୍ରଭୁ ଆମକୁ ଏହି ସଂକୀର୍ତ୍ତନ ମାଧ୍ୟମରେ ଚୈତନ୍ୟ ମହାପ୍ରଭୁ ଆମକୁ କଣ ପ୍ରଦାନ କରୁଛନ୍ତି କି କୃଷ୍ଣଙ୍କୁ ହିଁ ପ୍ରଦାନ କରୁଛନ୍ତି। ଭଗବାନ କୃଷ୍ଣ ନିଜକୁ ହରିନାମ ମାଧ୍ୟମରେ ପ୍ରଦାନ କରୁଛନ୍ତି। ତେଣୁ ଏହି ହରିନାମ କୃଷ୍ଣଙ୍କ ଠାରୁ ଭିନ୍ନ ନୁହେଁ, ଅଭିନ୍ନ ତ୍ୱାଂ ନାମ ନାମିନୁ। ତ ଭଗବାନଙ୍କର ନାମ ଆଉ ଭଗବାନ ନାମୀ ଅର୍ଥାତ କୃଷ୍ଣ ନିଜେ, ତାଙ୍କ ଭିତରେ କୌଣସି ଭେଦ ନାହିଁ। ଯେତେବେଳେ ଭୌତିକ ଦୁନିଆରେ ମଧ୍ୟ କେହି ଯେତେବେଳେ ବୈଦ୍ୟୁତିକ ସଂସ୍ପର୍ଶରେ ଆସିବ ତ ନିଶ୍ଚୟ ଭାବରେ ତାଙ୍କୁ ଆଘାତ ପ୍ରାପ୍ତ ହବ। ଇଲେକ୍ଟ୍ରିକ କରେଣ୍ଟ ଆମକୁ ଲାଗିଲେ ଆମକୁ ଆଘାତ ଲାଗେ। ତ ସେମିତି ଯେତେବେଳେ ଆମେ ହରିନାମ, ଯାହା ଗୋଲୋକ ବୃନ୍ଦାବନରୁ ଆମକୁ ଭଗବାନ ଚୈତନ୍ୟ ମହାପ୍ରଭୁ ପ୍ରଦାନ କରୁଛନ୍ତି, ତ ଆମକୁ ଭୌତିକ ଜନ୍ମ ମୃତ୍ୟୁ ଚକ୍ରରେ ଗୋଟେ କଣ ସେଠି ଆଘାତ ଲାଗେ, ଅର୍ଥାତ ସେଥିରୁ ଆମେ ମୁକ୍ତ ହେଇଯାଆନ୍ତି। କିନ୍ତୁ ଯେତେବେଳେ ଆମେ ଏଇ ହରିନାମକୁ ଯେତେବେଳେ ଗ୍ରହଣ କରୁଛନ୍ତି, ତାର ଠିକ ମନୋଭାବକୁ ଆମେ ଗ୍ରହଣ କରିବା ଦରକାର। ତେଣୁ ସେଇଥିପାଇଁ ଯେତେବେଳେ ଆମେ ବୁଝୁଛେ କି ହରିନାମ ଆଉ କୃଷ୍ଣ ଅଲଗା ନୁହନ୍ତି, ତ ସେତେବେଳେ ଆମେ କାହା ସାଙ୍ଗେ ପ୍ରତ୍ୟେକ ଦିନ ପ୍ରତ୍ୟକ୍ଷ ରୂପରେ ଆମେ ହରିନାମ ସହିତ ହିଁ ଆମେ ପ୍ରତ୍ୟକ୍ଷ ସଂସ୍ପର୍ଶରେ ହିଁ ଆସୁଛେ। ଭାବନ୍ତୁ, ଆମ ପ୍ରତ୍ୟକ୍ଷ ସାମ୍ନାରେ ଭଗବାନ ଉପସ୍ଥିତ, ନିଜେ ସ୍ୱୟଂ ଉପସ୍ଥିତ ଅଛନ୍ତି। ତେଣୁ ଆମେ କେତେ ପ୍ୟୁରିଫାଇଂ ଇଫେକ୍ଟ ଫିଲ୍ କରିପାରିବା, ଆମେ କେତେ ରେସିପ୍ରୋକେସନ କରିପାରିବା। ଯେତେବେଳେ ଆମେ ଭଗବାନଙ୍କର ମନ୍ଦିରରେ ଦର୍ଶନ ମଧ୍ୟ କରିବା ପାଇଁ ଯାଉଛେ, ତ ଆମେ ସବୁଦିନ ସମାନ ପ୍ରକାର ଅନୁଭବ କରୁନେ। ଆଜି ଦେଖୁଛେ କି ଭଗବାନ ଆଜି ସୁନ୍ଦର ଶୃଙ୍ଗାର ହେଇଛନ୍ତି, କି ଆଜି ଭଗବାନ ସ୍ମିତ ହାସ୍ୟ ପ୍ରଦାନ କରୁଛନ୍ତି, କିନ୍ତୁ ଆଜି ଭଗବାନ ମୋ ସାଙ୍ଗରେ ଆଦାନ ପ୍ରଦାନ କରୁଛନ୍ତି। ତ ବିଭିନ୍ନ ପ୍ରକାର ଭାବ ଭଗବାନଙ୍କର ଦର୍ଶନରେ ପ୍ରକାଶିତ ହୁଏ। ତ ସେମିତି ହରିନାମ ଯେତେବେଳେ ଆମେ ଜାଣୁଛେ ହରିନାମ କୃଷ୍ଣଙ୍କ ସହିତ ସମାନ ବୋଲି, ତେଣୁ ହରିନାମ ମଧ୍ୟ ଆମ ସାଙ୍ଗରେ ଆଦାନ ପ୍ରଦାନ କରନ୍ତି। କିନ୍ତୁ ଯେତେବେଳେ ଯେମିତି ଯେତେବେଳେ ସୂର୍ଯ୍ୟଙ୍କ କିରଣ ପ୍ରକାଶିତ ହଉଛି ଏ ଭୂମଣ୍ଡଳରେ, ତ ସେତେବେଳେ ସବୁ କିଛି ବସ୍ତୁ କଣ ସୂର୍ଯ୍ୟଙ୍କ ଆଡକୁ ଆମେ ଦେଖେଇକି ରଖୁଛୁ। ଅର୍ଥାତ ସବୁ କିଛିକୁ ସୂର୍ଯ୍ୟଙ୍କ ଆଡକୁ କଣ କହିବା, ଏଇଟା ଏକ୍ସପୋଜ ହେଇକି ଅଛି। ଯେତେବେଳେ ଆମେ ଆମର ହୃଦୟକୁ ଭଗବାନଙ୍କୁ ଏକ୍ସପୋଜ କରିବା, ହରିନାମକୁ ଏକ୍ସପୋଜ କରିବା, ହରିନାମ ଆଡକୁ ଦେଖେଇକି ରଖିବା, ସେତେବେଳେ ହିଁ ହରିନାମ ଆମକୁ ରେସିପ୍ରୋକେଟ କରିବ। ତ ସେଥିପାଇଁ କୁହାଯାଏ ମେକାନିକାଲ ଚାଣ୍ଟିଂ କଲେ ଆମେ ଭୁଲି ଯାଆନ୍ତି କନସିୟସଲି ଅର ଅନକନସିୟସଲି କି ଆମେ ଭଗବାନଙ୍କର ନାମ ସହିତ ହିଁ ଅଛନ୍ତି। ତେଣୁ ଯେତେବେଳେ ଆମେ ଆମ ହୃଦୟକୁ ଭଗବାନଙ୍କର ହରିନାମ ପ୍ରତି ଏକ୍ସପୋଜ କରିବା, ମାନେ ଦେଖେଇକି ରଖିବା, ସେତେବେଳେ ହିଁ ହରିନାମ କଣ କରିପାରିବେ, ସେ ଆମକୁ ରିଭିଲ କରିପାରିବେ, ଆମ ହୃଦୟରେ ପ୍ରକାଶିତ ହେବେ। ତେଣୁ ହରିନାମ କେମିତି ନା ଭଗବାନଙ୍କର ଯାହା ଇଚ୍ଛା ଭଗବାନ ସେୟା କରିପାରିବେ। ତ ହରିନାମ ଯଦି ଚାହୁଁଛନ୍ତି ମୋ ହୃଦୟରେ ପ୍ରକାଶିତ ହେବା ପାଇଁ, ଯଦି ମୁଁ ସେତିକି ଯୋଗ୍ୟ, ତାହେଲେ ଭଗବାନଙ୍କର ହରିନାମ ମଧ୍ୟ ପ୍ରକାଶିତ ହବ, ଆଦାନ ପ୍ରଦାନ କରିପାରିବ। ତେଣୁ ସେଥିପାଇଁ ଏଇଟା ଆମେ ଡିମାଣ୍ଡ କରିପାରିବାନି, କିନ୍ତୁ ଆମେ ନିଷ୍ଠାପର ରୂପରେ ପ୍ରୟାସ କରିପାରିବା। ପ୍ରତିଟି ହରିନାମ ମୋର ଅତ୍ୟନ୍ତ ନିଜର, ପ୍ରତିଟି ହରିନାମ ଯେତେବେଳେ ଆମେ ଉଚ୍ଚାରଣ କରୁଛନ୍ତି, ଏହା ଅତ୍ୟନ୍ତ ମୋର ନିଜର, ଏବଂ ମୁଁ ହୃଦୟର ସହିତ ହିଁ ଉଚ୍ଚାରଣ କରିବି ଏବଂ ଶ୍ରବଣ କରିବି। ଆମେ ଯେତେବେଳେ ଉଚ୍ଚାରଣ କରୁଛନ୍ତି, ଶ୍ରବଣ କରୁଛନ୍ତି, ତ ଶ୍ରବଣ ଉପରେ ଅଧିକ ଧ୍ୟାନ ଦେବାର ଅଛି। ବହୁତ କ୍ଲିୟରଲି ଆମକୁ ତ ଉଚ୍ଚାରଣ କରିବାର ଅଛି, କିନ୍ତୁ ଉଚ୍ଚାରଣ କଲା ପରେ ଆଉ କୌଣସି କଥା ନାହିଁ, କେବଳ ଆମକୁ ଶ୍ରବଣ କରିବାର ଅଛି। ତ ଉଚ୍ଚାରଣ ସ୍ପଷ୍ଟ ହେଇଯାଏ ବହୁତ ଜଲ୍ଦି, କିନ୍ତୁ ଶ୍ରବଣ ଆମକୁ ବହୁତ ଧ୍ୟାନ ପୂର୍ବକ କରିବାର ଅଛି, କାହିଁକି ନା ମନ ଇତସ୍ତତ ଭ୍ରମଣ କରିବ। ତେଣୁ ଆମକୁ ଯେତେବେଳେ ଶ୍ରବଣ କରିବା, ସେତେବେଳେ ହରିନାମ ଧୀରେ ଧୀରେ ଆମ ମଧ୍ୟରେ ରେସିପ୍ରୋକେଟ କରିବ। ତେଣୁ ହରିନାମ ଫାଷ୍ଟ ଦେଖିଥିବ ଚୈତନ୍ୟ ମହାପ୍ରଭୁଙ୍କ ଶିକ୍ଷାଷ୍ଟକମର ପ୍ରଥମ ଯୋଉ ଶ୍ଲୋକ ଅଛି, ତାର 7ଟା ଇଫେକ୍ଟ ଅଛି।
ଯେତେବେଳେ ଆମ ହୃଦୟର ସମସ୍ତ କ୍ଲେଶ ଆଉ କଳମସ ଦର୍ପଣ ମାର୍ଜନମ ଭବ ମହାଦାବାଗ୍ନି ନିର୍ବାପନ, କ୍ଲେଶ ଆଉ କଳମସ ଦୂର ହବ, ସେବେଠାରୁ ହିଁ ହରିନାମ କଣ ହବ, ଆମ ହୃଦୟରେ କିଛି ନା କିଛି ପରିବର୍ତ୍ତନ ଆଣିବ। ଅର୍ଥାତ ଆମେ ଯେତେ ଆମ ହୃଦୟକୁ ହରିନାମ ର ଶ୍ରବଣ ପ୍ରତି କଣ କରିବା, ଏକ୍ସପୋଜ କରିକି ରଖିବା, ସେତେ ଜଲ୍ଦି ହରିନାମ କଣ କରିବେ, ଆମ ହୃଦୟରେ କିଛି ନା କିଛି ଆଦାନ ପ୍ରଦାନ କରିବେ। ତେଣୁ ନିଶ୍ଚୟ ଭାବରେ ଆମେ ଆଶା କରିବା କି ହରିନାମ ଆମ ସମସ୍ତଙ୍କ ଜୀବନରେ କଣ ସ୍ୱତନ୍ତ୍ର ଭାବରେ ଏବଂ ଦୟାପୂର୍ବକ ଆମକୁ ଆମ ଉପରେ କୃପା କରନ୍ତୁ। ତେଣୁ ଆମେ ସେଇ ଅନୁରୂପ ପ୍ରୟାସ କରିବା। ଯେତେବେଳେ ଆମେ ହରିନାମକୁ ଗ୍ରହଣ କରୁଛେ, ସ୍ପଷ୍ଟ ଉଚ୍ଚାରଣ କରିବା ପ୍ରାର୍ଥନାତ୍ମକ ମନୋଭାବରେ, ଆଉ ଶ୍ରବଣ କରିବା ପାଇଁ ଅତ୍ୟନ୍ତ ମାନେ ଧ୍ୟାନ ପୂର୍ବକ ଶ୍ରବଣ କରିବାର ଅଛି। ତାହେଲେ ହିଁ ଆମର ହରିନାମ ପ୍ରତି ମନ ଲାଗିବ, ନହେଲେ ତନ୍ଦ୍ରା ଆସିବ, ଅର୍ଥାତ ନିଦ୍ରା ଆସିବ, ଆଳସ୍ୟ ଆସିବ, ବିକ୍ଷେପ ଆସିବ, ଏସବୁ ଜିନିଷ ଆସିବ। ତ ସମସ୍ତଙ୍କୁ ବିଶେଷ ଅନୁରୋଧ, ହରିନାମ କାହିଁକି ନା ଏଇଟା ଆମକୁ ଜୀବନ ସାରା କରିବାର ଅଛି। ତ ଆଉ ହରିନାମ ଆମକୁ ଟେଷ୍ଟ ମାନେ ସ୍ୱାଦ ମଧ୍ୟ ପ୍ରଦାନ କରିବ। ତେଣୁ କିନ୍ତୁ ଆମେ ସ୍ୱାଦ ବାଇ ପ୍ରଡକ୍ଟ, କିନ୍ତୁ ଆମେ ହରିନାମର ଆଶ୍ରୟ ଗ୍ରହଣ କରିବା। ଯେତେବେଳେ ବର୍ଷା ହଉଛି, ଯେତେବେଳେ ଆମେ ଛତା ଧରିକି ଛିଡା ହେଇଛନ୍ତି, ସେଟା ଆଶ୍ରୟ, କିନ୍ତୁ ଆମେ ଛତା ଧରିକି ତୁରନ୍ତ ଆମେ ମାନେ ଆନନ୍ଦ ଅନୁଭବ କରନ୍ତିନି, ଆମକୁ ରିଲାକ୍ସ ଲାଗେ। ସେମିତି କୈରବ ଚନ୍ଦ୍ରିକା ବିତରଣମ୍, ତ ଆମକୁ ସମସ୍ତ ପ୍ରକାର କ୍ଲେଶ ଆଉ କଳମଶରୁ ମୁକ୍ତ ହେବା କ୍ଷଣି ଆମକୁ କଣ ଗୋଟେ ନ୍ୟୁଟ୍ରାଲ ଷ୍ଟେଟ୍ ଅଫ କନସିୟସନେସ ରେ ଆମେ ପହଞ୍ଚିବା, ଯୋଉଥିରେ ଆମେ ଆଗକୁ ଭାଇପାରିବା କି ଆନନ୍ଦ ବୁଦ୍ଧି ବର୍ଦ୍ଧନ ଇତ୍ୟାଦି ହେଇପାରିବ। ତେଣୁ ସେଇଥିପାଇଁ ଆମେ ମନୋଭାବରେ ଆଶ୍ରୟ ଗ୍ରହଣ କରିବା ମନୋଭାବରେ ହରିନାମକୁ ମଧ୍ୟ ଉଚ୍ଚାରଣ କରିବା ଉଚିତ। ଠିକ ଅଛି, ସମୟ ହେଇଗଲାଣି, ଆମେ ଏଠି ରହିବା। श्री हरिनाम प्रभु की जय, जगत गुरु शील प्रभुपाद की जय, अनंत कोटि वैष्णव की जय। हरे कृष्ण। गोटे छोट जिनस कि आज गोटे लास्ट दिन जो माने गुरु महाराज व्यास पूजा पर लिखी ना लिखा चाहते इंग्लिश रे, ओडिया रे नुह, इंग्लिश रे लिखिकी पठेबे। तेणु आज लास्ट दिन, तेणु कई डेरी करंतुनी। हरे कृष्ण। श्रील प्रभुपाद की जय, अनंत कोटि वैष्णव की जय।